ନମସ୍କାର ବନ୍ଧୁଗଣ। ଯଦି ଆପଣମାନେ ରୂପା ମୁଦି, ସୁନା ମୁଦି, କଇଁଚ ମୁଦି ପିନ୍ଧୁଛନ୍ତି, ତେବେ କେଉଁ ଲାଭ ମିଳିଥାଏ ବୋଲି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ କହିବି କେଉଁ କେଉଁ ତିନି ରାଶିର ବ୍ୟକ୍ତି ରୂପା ମୁଦିକୁ ଧାରଣ କରିବେ ନାହିଁ, କାରଣ ରୂପା ମୁଦି ତାଙ୍କ ପାଇଁ ଅଶୁଭ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ଲୋକ ନିଜ ଆଙ୍ଗୁଠିରେ ମୁଦି ପିନ୍ଧିବାକୁ ଭଲ ପାଇଥାନ୍ତି, କିନ୍ତୁ କେଉଁ ଆଙ୍ଗୁଠିରେ କେଉଁ ମୁଦି ପିନ୍ଧିଲେ ଶୁଭ ହୋଇଥାଏ ସେମାନେ ପ୍ରାୟ ଜାଣିନଥାନ୍ତି। ତେବେ ଆସନ୍ତୁ ସର୍ବପ୍ରଥମେ ରୂପା ମୁଦି ବିଷୟରେ ଜାଣିବା। ବନ୍ଧୁଗଣ, ମେଷ ରାଶିର ଲୋକମାନେ ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ରାଶିର ବ୍ୟକ୍ତିମାନେ ରୂପା ମୁଦି ପିନ୍ଧିଲେ ସେମାନଙ୍କର ଅମଙ୍ଗଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତିବିଶେଷ ଯଦି ରୂପା ମୁଦି ଧାରଣ କରନ୍ତି, ତେବେ ତାଙ୍କଠାରେ ଆର୍ଥିକ ସଙ୍କଟ ଦେଖାଦିଏ, ଧନର ଅଭାବ ଲାଗି ରହେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଭଗବାନ। ରୂପା ହେଉଛି ଶୀତଳତାର ପ୍ରତୀକ ଏବଂ ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ରୂପା ପିନ୍ଧିବାକୁ ବାରଣ କରାଯାଏ। ଆପଣମାନେ ଯଦି ରୂପା ମୁଦି କିମ୍ବା ରୂପାରେ ତିଆରି କୌଣସି ବି ଅଳଙ୍କାର ପିନ୍ଧୁଛନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗିବ। ରୂପା ପିନ୍ଧିଲେ ଆପଣଙ୍କଠାରେ ଧନର ସମସ୍ୟା ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ମଧ୍ୟ ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ଧନୁ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୂପା ମୁଦି ପିନ୍ଧିବା ଅଶୁଭ ଅଟେ। ରୂପା ମୁଦି ପିନ୍ଧିଲେ ଦୁର୍ଘଟଣାର ସମ୍ଭାବନା ଅଧିକ ବଢ଼ିଯାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଆପଣ ରୂପାର ଗହଣା ପିନ୍ଧନ୍ତୁ ନାହିଁ।